ଓଂ ସାଇ କଷ୍ଟ ନିବାରଣ ମନ୍ତ୍ର। ଦୁଃଖର କଳା ସାଇ ବହୁତ କଷ୍ଟଦାୟୀ ହେଲେଣି, ଜୀବନରେ ବହୁତ ଉଦାସ ଛାଇ ଗଲେଣି। ସଙ୍କଟକୁ ଦୂର କର ହେ ସାଇ ଭଗବାନ, ତୁମ ବିନୁ କେହି ମୋର ନୁହେଁ ଆନ। ହୃଦୟରେ ତୁମ ରୂପକୁ ସଜାଇ ରଖିଛି, ପ୍ରତିକ୍ଷଣେ ତୁମ ମା ଗାନ କରିଅଛି। ଘରେ ମୋର ଦୁଃଖରେ ବନେ ଆସୁଅଛି, ଦୁଃଖ ସହି ସହି ବୁଦ୍ଧି ମୋର ହଜି ଯାଉଅଛି। ତୁମେ ଭୋଲାନାଥ, ତୁମେ ଦୟାର ସାଗର, ତୁମେ ହନୁମାନ, ତୁମେ ମହାବଳବାନ। ତୁମେ ହିଁ ରାମ, ତୁମେ ହିଁ ଶ୍ୟାମ, ସାରା ଜଗତରେ ସବୁଠାରୁ ମହାନ। ତୁମେ ମହାକାଳୀ, ତୁମେ ହିଁ ଶାରଦା, କରୁଅଛି ପ୍ରାର୍ଥନା, କୃପା କର ମା ବରଦା। ତୁମେ ମହମ୍ମଦ ଗରିବର ଦାତା, ନାନକ ବାଣୀ ତୁମେ ଭାଗ୍ୟ ବିଧାତା। ତୁମେ ଦିଗମ୍ବର, ତୁମେ ହିଁ କବୀର, ତୁମେ ହିଁ ବୁଦ୍ଧ, ତୁମେ ମହାବୀର। ସାରା ଜଗତରେ ତୁମେ ହିଁ ଆଧାର, ନିରାକାର ପୁଣି ଅଟେ ତୁମ ସାକାର। କରୁଅଛି ପ୍ରାର୍ଥନା ପ୍ରଭୁ ସଦା ବିଶ୍ୱାସରେ, ଶୁଣ ମୋର ଡାକ ତୁମେ ଭଗବାନ ନାମରେ। ହସ ଲିଭି ଗଲାଣି ମୋହର, ଘର ମୋର ଲାଗୁଅଛି ଶ୍ମଶାନ ସମ। ଦୟା କର ପ୍ରଭୁ ମୋର ଉଜୁଡ଼ା ଘରକୁ, ରକ୍ଷା କର ଦେଇ ମୋତେ ତୁମ ବରଦାନକୁ। ପାପର ଧୂଳିରେ ସରିତ ମୋର ଢାଙ୍କି ହୋଇଅଛି, ତୁମର ଦାସ ହୋଇ ମୁଁ ସାଇ ସାଇ ମରୁଛି। ତୁମେ ସାଇ ସବୁବେଳେ ମାନ ରଖିଅଛ, ଡରି କର ନାହିଁ ଆଉ ଶଙ୍କା ମୋ ମନରେ ଭରିଛ। ଧୀରେ ଧୀରେ ଧୈର୍ଯ୍ୟ ମୋର ଭାଙ୍ଗି ଯାଉଅଛି, ମନର ବିଶ୍ୱାସ ଚୁରୁମାର ହୋଇଯାଉଅଛି। ମୋର କଳ୍ପନାକୁ ସାଇ କରିଦିଅ ସାକାର, ଭରିଦିଅ ରଙ୍ଗ ମୋ ଜୀବନରେ ଏବଂ ପ୍ରାଣ କର ସାକର। ପାପର ଭାର ବହି ବହି ଜୀବନରେ ଥକିଗଲି ମୁଁ ଏଇ ଜନ୍ମରେ, ସାଇନାଥ ଏବେ ମୋତେ ରକ୍ଷା କର, ଏଇ ବିପଦରୁ ମୋତେ ଉଦ୍ଧାର କର। କରୁଅଛି ପାପର ମୁଖାଣୀ, ଜ୍ଞାନ ତୁମେ ଜ୍ଞାନେଶ୍ୱରୀ ଅଟେ ମୋ ଅଜ୍ଞାନୀ। କରୁଅଛି ପ୍ରତିପାଦେ ମୁଁ ଭୁଲ, ଉଦ୍ଧାର କର ଦେଇ ଚରଣ ଧୋଲ। ଭାଙ୍ଗି ଯାଇଥିବା ଘରକୁ ତୁମେ ଚଳାଇଲ, ପାଣିରେ ଦୀପକୁ ତୁମେ ଜଳାଇଲ। ତୁମେ ସିଡ଼ି ଦାମ ବନାଇଲ, ଛୋଟିକା ଗାଁକୁ ସ୍ୱର୍ଗ ରୂପ ସଜାଇଲ। କଷ୍ଟ ପାପ ସାପ କର ନିବାରଣ, ପ୍ରେମା ଦୟା ଦୃଷ୍ଟି ରଖ ଉପରେ ମୋହର। ଅଧମ ଦାସଟେ ତୁମର, କରୁଅଛି ଭୁଲ ତୁମେ ବାଟକୁ ଆଣ, ସାଇ ଅଟେ ମୋ ବାଳକ ଅନାଥ। ତୁମ ଭରସାରେ କାଟେ ଦିବାରାତ୍ରି, ଯେପରି ବି ଅଛି ମୁଁ ଅଟେ ତ ତୁମର, କର ନିବାରଣ ଦୁଃଖକୁ ମୋହର। ତୁମେ ଅଟ ଦିନ ଆଉ ମୁଁ ହେ ରାତି, ତୁମର ମେଳ ନାହିଁ ତଥାପି ଏକା ସାଥୀ। ସାଇ ମୋ ଆଡ଼ୁ ମୁହଁ ନ ମୋଡ଼, ମଝିରେ ଆସ୍ଥାରେ ମୋତେ ଏକଲା ଛାଡ଼। ତୁମ ଚରଣରେ ମୋର ରହୁଛି ପ୍ରାଣ, ତୁମ ବଚନ ମୋର ଗୁରୁଙ୍କ ସମାନ। ତୁମ ରାସ୍ତାରେ ଚାଲୁଅଛି ଏଇ ଦାସ, ଖୁସି ନାହିଁ ଜୀବନରେ ମନ ରହୁଛି ସଦା ଉଦାସ। ଲୁହ ଧାରେ ବୁଡ଼ି ମୁଁ ପାଉନାହିଁ ଥଳକୂଳ, ସହି ହେଉନାହିଁ ଦୁଃଖ କଷ୍ଟ ଏ ଜୀବନର। ଲଗାଇଛ ଗଛଟିଏ ଯଦି ବା ଫୁଲ ଫୁଟିବ, ଫୁଟିଗଲେ ଫୁଲ ମହକ ବି ଦିଅ। ତୁମ ଆଶୀର୍ବାଦ ସବୁ ସମ୍ଭବ ହୋଇଯାଏ, ଭାଗ୍ୟରେ ନଥିବା ଜିନିଷ ମଧ୍ୟ ମିଳିଯାଏ। ଡେରି ହେଉ ପଛେ ଜୀବନରେ ଅନ୍ଧାର ନ ରହୁ, ନିରାଶା ଭିତରେ ଆଶା ଯେ ଲୁଚି ଥାଉ। ଦେଇ ଆଶୀର୍ବାଦ ମୋ ଝିଲି ଭରିବ, ବିଶ୍ୱାସର ଔଷଧ ଏଇ ଆଶୀର୍ବାଦ କରିବ। ତୁମେ ଅଟ ପ୍ରକୃତରେ ଆଲ୍ଲାହଙ୍କର ରୂପ, ସୁଫି ସନ୍ଥୀମାନଙ୍କର ଏଇ କଥା ହିଁ ସତ୍ୟ। ଗରିବଙ୍କ ଝିଲିରେ ତୁମେ ଭରିଦିଅ ଖଜନା, ଦେଇପାରିବନି ବୋଲି ନ କର ବାହାନା। ତୁମେ ଦାତା ମୁଁ ଭିକାରୀ ଅଟେ ସାଇ, କି ପାଇଁ ଦୂର କର ମୋର ଦୁଃଖ ଭାବଗ୍ରାହୀ। ତୁମେ ଭଣ୍ଡାରେ କେଉଁ କଥା ଅବା ନଥାଏ, ତୁମେ ସଦ୍ଗୁରୁ ସାଇ ସମତ ଏକଥା ଜଗତ କହେ। ପୃଥିବୀକୁ ଆସିଅଛ ହେବା ପାଇଁ ସାରା, କାହିଁ ପାଇଁ କରୁଅଛ ଆମକୁ ନିଆରା। ଯେତେ ଦିନ ଯାଇ ବ୍ରହ୍ମାଣ୍ଡ ରହିବ, ସାଇ ତୁମ ନାମ ଅମର ହୋଇବ। ଚନ୍ଦ୍ର ତାରା ସବୁ ତୁମକୁ ପୂଜିବେ, ଜନ୍ମ ଜନ୍ମାନ୍ତର ଜଣେ ତୁମ ନାମ ଜପିବେ। ଆତ୍ମା ବଦଳିବ ଜନ୍ମ ନେବେ ହଜାର ବାର, ଦର୍ଶନ କରିବୁ ଆମେ ତୁମକୁ ବାରମ୍ବାର। ତୁମ ଚରଣ ସେବା କରିବୁ, ଦୁଃଖୀ ମନ କଥା ତୁମକୁ କହିବୁ। ତୁମେ ଇଚ୍ଛା ତୁମେ ଦିଅ ବା ନ ଦିଅ, ଆମେ ତ କହିବୁ ଆଶୀର୍ବାଦ ଝିଲି ଭରି ଦିଅ। ତୁମେ ଦାତା ଆମେ ଅଟୁ ଭିକାରୀ, ଶୁଣ ନାହିଁ କାହିଁକି ଦୁଃଖ ଆମରି। ଆଚ୍ଛା ତୁମେ କଥା ତ କହ, କ'ଣ ନାହିଁ ପାଖରେ ତୁମେ ବତାଇ ଦିଅ। ଯାହା ଦେବ ନାହିଁ କରିଦିଅ ମନା, ମିଟାଇ ଦିଅ ମୋ ମନର ଭାବନା। ଖାଲି ହାତେ ଏଠୁ ଫେରି ଚାଲିଯିବି, ତଥାପି ସଦା ତୁମ ଗୁଣ ଗାଉଥିବି। ଯେତେ ଦିନ ଯାଏ କାୟା ଅଛି ମାଏ ତ ରହିବ, ସେଇ ସବୁ ଖାଲି ଦୁଃଖର କାରଣ ହୋଇବ। ସବୁ କିଛି ଜାଣି ମୁଁ ଅଟେ ଅଜଣା, ଭଗବାନ ତୁମେ ସାଇ ମୋତେ କରେ ମୋତେ କ୍ଷମା। ତୁମର କରମ ସବୁବେଳେ ରହିବ, ଏହିପରି ଚକ୍ର ଯୁଗ ଯୁଗ ଏହିପରି ଚାଲୁଥିବ। ଯେଉଁ ପ୍ରାଣୀ ଜପିବ ସାଇ ତୁମ ନାମ, ମୁକ୍ତି ମିଳିବ ତାକୁ ପହଞ୍ଚିବ ସ୍ୱର୍ଗଧାମ।
ଯେଉଁ ପ୍ରାଣୀ ଦିବାନିଶି ଏଇ ମନ୍ତ୍ର ଜପିବେ, ରାହୁ କେତୁ ଶନି ନିକଟ ନ ଆସିବେ। ଯେତେକ ବିପଦ ସବୁ ଦୂର ହୋଇଯିବ, ଘରେ ସୁଖ ଶାନ୍ତିରେ ବାସ କରିବ। ଶ୍ରଦ୍ଧାର ସହିତ ଯେ କରିବ ଏହା ପଠନ, ତାଙ୍କ ଉପରେ ହେବା ସଦା ପ୍ରସନ୍ନ। ରୋଗ ସମୂହ ହୋଇଯାଏ ଦୂର, ଯିଏ ଗାଏ ନିରନ୍ତର ମନ୍ତ୍ର ଏହି କଷ୍ଟ ନିବାରଣ। ଦୂର କରେ ସବୁ ଚିନ୍ତା ଏଇ ନିବାରଣ ଜପ, କ୍ଷଣିକରେ ଦୂର ହୁଏ ସବୁ ତକ ପାପ। ଯିଏ ପୁସ୍ତକ ନିତିଦିନ ପଢ଼େ, ଲକ୍ଷ୍ମୀ ଦେବୀ ବିରାଜନ୍ତି ସଦା ତାଙ୍କ ଘରେ। ଜ୍ଞାନ ବୁଦ୍ଧି ସବୁ କିଛି ସେଇ ପ୍ରାଣୀ ପାଇବ, ଯେ ଏଇ କଷ୍ଟ ନିବାରଣ ମନ୍ତ୍ରକୁ ଜପିବ। ଭକ୍ତଙ୍କର ମନ ଲାଖି କାମ କରିବ, ଆସୁଥିବା ବିପଦକୁ ଏଡ଼ାଇ ସେ ଦେବ। ଭୂତ ପ୍ରେତ ସବୁ ରହିବେ ଦୂର, ଏହି ମନ୍ତ୍ରରେ ଅଛି ସାଇ ଭରପୁର। ଯିଏ ଜପେ ଏହି ମନ୍ତ୍ର ନିରନ୍ତର, ଯାଦୁଗୁଣ ସବୁ ତାଠୁ ହୋଇ ଦୂର। ଏହି ମନ୍ତ୍ର ସବୁ ଗୁଣ ଭରପୁର, ଏହାକୁ ଦୁଃଖ କଷ୍ଟ ହୋଇ ଦୂର। ଏହି ମନ୍ତ୍ର ଅଟେ ସାଇକ ବଚନ, ବିଶ୍ୱାସ କରି ତରେ ସତ୍ୟକୁ ଜାଣ। ସନ୍ଦେହ ମନ ରଖି ବିଶ୍ୱାସ କର, ଏହି ମନ୍ତ୍ର ଅଟେ ସବୁ ସୁଖର ସାର। ଏହି ପୁସ୍ତକରେ ଅଛି ସାଇଙ୍କର ବାସ, ଜୟ ଶ୍ରୀ ସାଇ ନାମ ନେବାସ। ନାମ ସ୍ମରଣ ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ସାଇ ରାମ ଜୟ ଜୟ ରାମ। ସାଇ